ବିଜେପୁରରେ ବିଜେପିର ମନ୍ କି ବାତ୍ କାର୍ଯ୍ୟକ୍ରମକୁ ନେଇ ଉତ୍ତେଜନା। ବିଜେପୁର ବସ୍ଷ୍ଟାଣ୍ଡ ନିକଟର ବୁଥ୍ରେ ବିଜେପି ପକ୍ଷରୁ ଆଜି ହେବାକୁ ଥିବା ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ଦେଖିବାକୁ ମିଳିଛି ଛକା ପଞ୍ଝା। ବିଜେପୁର ବସ୍ଷ୍ଟାଣ୍ଡ ନିକଟ ବୁଥ୍ରେ ବିଜେପି ପକ୍ଷରୁ ମନ୍ କି ବାତ୍ କାର୍ଯ୍ୟକ୍ରମ ଆୟୋଜନ ପାଇଁ ନିଷ୍ପଭି ହୋଇଥିଲା। ଏଥିପାଇଁ ଦଳ ପକ୍ଷରୁ ପୋଷ୍ଟର ବ୍ୟାନର ବି ଲଗିଥିଲା। ତେବେ ବିଜେପି ନିର୍ଣ୍ଣୟ କରିଥିବା ଏହି ସ୍ଥାନରେ ବିଜେଡି ମଧ୍ୟ ଏକ କାର୍ଯ୍ୟକ୍ରମ କରିବାକୁ ଅଡ଼ି ବସିଛି। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିବା ବେଳେ ଗତକାଲି ଦୁଇ ଗୋଷ୍ଠୀ ପକ୍ଷରୁ ଉଭୟଙ୍କ ପୋଷ୍ଟର ବ୍ୟାନର ଚିରା ଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୁଲିସ୍ ମୁତୟନ କରାଯାଇଛି। ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଜେପୁରରେ କର୍ମୀଙ୍କୁ ଏକାଠି କରିବା ପାଇଁ ଆଜି ବିଜେପି ବଡ଼ କସରତ କରିବ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍କୁ ନିର୍ବାଚନ ମଣ୍ଡଳୀର ସମସ୍ତ 270 ବୁଥ୍ରେ ଲୋକଙ୍କୁ ଶୁଣାଇବା ପାଇଁ ଦଳ ବ୍ୟାପକ ଆୟୋଜନ କରିଛି। ଏଥିପାଇଁ ରାଜ୍ୟସ୍ତରରୁ 270 ନେତା ବିଜେପୁର ଆସିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତାଙ୍କ ସମେତ ସବୁ ବିଧାୟକ ବୁଥ୍ରେ ରହି ମନ୍ କି ବାତ୍ କାର୍ଯ୍ୟକ୍ରମକୁ କର୍ମୀଙ୍କ ଗହଣରେ ଶୁଣିବେ।